ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଦେଖିପାରୁଥିବେ ସିନ୍ଦୁରର ଅଧିକାର ସିରିଏଲ୍ର ଆରବ ଏବଂ ତାଙ୍କ ଟିମ୍ ଲାଇଭ୍ ଆସିଥିବା ସମୟରେ ତେବେ ତାଙ୍କର ଜଣେ ଫ୍ୟାନ୍ ପଚାରିଛନ୍ତି କି ଆରବ ଇତିଙ୍କୁ ମ୍ୟାରେଜ୍ କରନ୍ତୁ। ଉତ୍ତରରେ ଆରବ କ'ଣ କହିଲେ ଫ୍ରେଣ୍ଡସ୍ ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଦେଖିବା। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।